ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ ପଢ଼ିବା, ଦଶମ ଶ୍ରେଣୀ। ଆଜିର ବିଷୟ ହେଉଛି ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣ କହିଲେ ଆମେ କ'ଣ ବୁଝନ୍ତି? ଏହାର ସଂଜ୍ଞା ହେଉଛି ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ଅର୍ଥାତ୍ ବଡ଼ ବାକ୍ୟକୁ ଛୋଟ କରିବାକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ବାକ୍ୟ ସଂକ୍ଷେପଣ ଆମେ କିପରି କରିବା? ପ୍ରଥମ, ସନ୍ଧି ଦ୍ୱାରା ବାକ୍ୟ ସଂକ୍ଷେପଣ ଆମେ କରିବା। ଉଦାହରଣ, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଏହା ବାକ୍ୟ। ଅତି ପ୍ଲସ୍ ଆବଶ୍ୟକ, ଏଇ ଦୁଇଟା ଶବ୍ଦକୁ ଆମେ କରିପାରିବା ଅତ୍ୟାବଶ୍ୟକ। ଅଧିକ ଦର, ଆମେ କହିପାରିବା ଦର ବୃଦ୍ଧି। ଅର୍ଥାତ୍ ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ଏହାକୁ ଛୋଟ କଲେ ହେବ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ସମାସ ଦ୍ୱାରା ବାକ୍ୟ ସଂକ୍ଷେପଣ। ସମାସ ଦ୍ୱାରା ବାକ୍ୟକୁ ଆମେ ଛୋଟ କରିପାରିବା। ଉଦାହରଣ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଏଠାରେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ, ଏହାକୁ ଛୋଟ କଲେ ହେବ ଦମ୍ପତି। ଅର୍ଥାତ୍ ଦମ୍ପତି ଆଜି ଆସିବେ। କୃଦନ୍ତ ଦ୍ୱାରା ବାକ୍ୟ ସଂକ୍ଷେପଣ। କୃଦନ୍ତ ଦ୍ୱାରା ଆମେ ବାକ୍ୟକୁ ଛୋଟ କରିପାରିବା। ଉଦାହରଣ, ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ତାହା ହେଉଛି କର୍ତ୍ତବ୍ୟ। ଅର୍ଥାତ୍ ସଂକ୍ଷେପଣ କଲେ ଏହା ହେବ କର୍ତ୍ତବ୍ୟ କର। ତଦ୍ଧିତ ଦ୍ୱାରା ବାକ୍ୟ ସଂକ୍ଷେପଣ। ତଦ୍ଧିତ ଦ୍ୱାରା ବାକ୍ୟକୁ ଛୋଟ କରିପାରିବା। ଉଦାହରଣ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକଟି, ଏକ ପଦରେ ପ୍ରକାଶ କଲେ ପାନରା, ଅନ୍ୟ ଗ୍ରାମକୁ ଅର୍ଥାତ୍ ଗ୍ରାମାନ୍ତର, ଏହାକୁ ଛୋଟ କଲେ ଏମିତି ହେବ ପାନରା ଗ୍ରାମାନ୍ତର ଗଲା। ଉପସର୍ଗ ଦ୍ୱାରା ବାକ୍ୟ ସଂକ୍ଷେପଣ। ଉଦାହରଣ, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ଏହାକୁ ଛୋଟ କଲେ ହେବ ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ବିପରୀତ ଦିଗରେ, ଏହାକୁ ଆମେ ଛୋଟ କରିଦେଲେ ପ୍ରତିକୂଳରେ। ଏହାପରେ ଦେଖିବା ସମାର୍ଥବୋଧକ ଶବ୍ଦ ଦ୍ୱାରା ବାକ୍ୟ ସଂକ୍ଷେପଣ। ଅର୍ଥାତ୍ ସମାନାର୍ଥବୋଧକ ଶବ୍ଦ ଆମେ ବ୍ୟବହାର କରି ବାକ୍ୟକୁ ଛୋଟ କରିବା। ଉଦାହରଣ, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ଅର୍ଥାତ୍ ବିଷ୍ଣୁ ଉପାସକମାନେ, ସେମାନେ ହେଉଛନ୍ତି ବୈଷ୍ଣବମାନେ, ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ଅର୍ଥାତ୍ କୀର୍ତ୍ତନ। ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। ଉକ୍ତି ପରିବର୍ତ୍ତନ ଦ୍ୱାରା ବାକ୍ୟ ସଂକ୍ଷେପଣ। ଉଦାହରଣ ଦେଖିବା। ପ୍ରତ୍ୟକ୍ଷ ଉକ୍ତିରେ ଅଛି, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଏହାକୁ ପରୋକ୍ଷ ଉକ୍ତି କଲେ ଏମିତି ହେବ, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ଏହାଦ୍ୱାରା ମଧ୍ୟ ବାକ୍ୟ ଛୋଟ ହୋଇପାରିଲା। ଅର୍ଥାତ୍ ଉକ୍ତି ପରିବର୍ତ୍ତନ ଦ୍ୱାରା, ପ୍ରତ୍ୟେକ ଉକ୍ତିରୁ ପରୋକ୍ଷ ଉକ୍ତି ଦ୍ୱାରା ଆମେ ବାକ୍ୟକୁ ଛୋଟ କରିପାରିଲେ। Thank you. ଯଦି ଭିଡ଼ିଓଟି ଭଲ ଲାଗିଥିବ, like and share the video, subscribe our YouTube channel Sri Ganesh Tutorial for more educational videos. Thank you again.